କମ୍ ବୟସରୁ କେଶ ଧଳା ହେଇଯାଉଛି କି? କରନ୍ତୁ ଏସବୁ ଘରୋଇ ଉପାୟ। ମାତ୍ର ଦୁଇଥର ବ୍ୟବହାରରେ ମିଳିବ ଫାଇଦା। କେଶ ଝଡ଼ିବା ବନ୍ଦ ହେବା ସହ ହେବ ଘନ। କେଶ ଧଳା ହେବା ଓ ଦୁର୍ବଳ ହୋଇଯିବା ଆଜିକାଲି ଯେମିତି ଏକ ସାଧାରଣ ସମସ୍ୟା ହେଇଗଲାଣି। କିନ୍ତୁ ଲୋକମାନେ ସବୁବେଳେ ଏହାକୁ କଳା କରିବା ପାଇଁ କେମିକାଲ କଲର ବ୍ୟବହାର କରନ୍ତି। ତେବେ ଏହା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଏହି ସମସ୍ୟାରୁ ବର୍ତ୍ତିବା ପାଇଁ ଲୋକେ ବିଭିନ୍ନ ଉପାୟ ଆପଣାଇଥାନ୍ତି, କିନ୍ତୁ କୌଣସି ପ୍ରଭାବ ନଜର ଆସିନଥାଏ। ଏମିତିରେ କେଶର ରଙ୍ଗ ପୁଣି ଫେରି ପାଇବା ଏବଂ ନୂଆ କେଶ ଉଠିବା ପାଇଁ ଆପଣ କିଛି ଘରୋଇ ଉପାୟ ବ୍ୟବହାର କରିପାରିବେ। ଏହାଦ୍ୱାରା ଆପଣଙ୍କ କେଶ ପ୍ରାକୃତିକ ଉପାୟରେ କଳା ହେବ ଏବଂ କେଶର ରଙ୍ଗ ଫେରିଆସିବ। ଆସନ୍ତୁ ଜାଣିବା କେମିତି ବ୍ୟବହାର କରିବା ଏହି ସବୁ ଜିନିଷ। ଅଁଳାରେ ଭିଟାମିନ୍ ସି ଏବଂ ଅନେକ ଜିନିଷ ଭରପୁର ମାତ୍ରାରେ ରହିଥାଏ, ଯାହା କେଶର ରଙ୍ଗକୁ କଳା କରିଥାଏ। ଅଁଳାରେ ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ଭରପୁର ଥାଏ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ କେଶର କ୍ଷତି ହେବାରୁ ରକ୍ଷା କରେ, ଯାହା କେଶ ଧଳା ହେବା କମ୍ କରିପାରେ। ଅଁଳା ପାଉଡରକୁ ଉଷୁମ ପାଣି ସହିତ ମିଶାଇ ଏକ ପେଷ୍ଟ ତିଆରି କରନ୍ତୁ। ଏହାକୁ ଆପଣ କେଶ ଏବଂ ମୁଣ୍ଡରେ ଭଲ ଭାବରେ ଲଗାନ୍ତୁ। ଏହାକୁ ପ୍ରାୟ 45 ମିନିଟରୁ 60 ମିନିଟ୍ ପାଇଁ ଛାଡ଼ିଦିଅନ୍ତୁ। ଏହାପରେ ଉଷୁମ ପାଣିରେ ଧୋଇ ଦିଅନ୍ତୁ। କଫିରେ ଏମିତି ଜିନିଷ ଥାଏ, ଯାହା କେଶକୁ କଳା କରିବାରେ ସାହାଯ୍ୟ କରେ। କଫିରେ ଥିବା କ୍ୟାଫିନ୍ କେବଳ କେଶକୁ କଳା କରେ ନାହିଁ, ବରଂ କେଶ ଲମ୍ବା ମଧ୍ୟ କରେ। ଏହା କେଶ ଝଡ଼ିବା ପାଇଁ ଦିଏ ନାହିଁ। କେଶକୁ କଳା କରିବା ପାଇଁ ଏକ କପ୍ କଫି ତିଆରି କରନ୍ତୁ ଏବଂ ଏହାକୁ ଥଣ୍ଡା ହେବାକୁ ଦିଅନ୍ତୁ। ଏହାକୁ ଆପଣଙ୍କର ହେୟାର କଣ୍ଡିସନର ସହିତ ମିଶ୍ରଣ କରନ୍ତୁ। ଏହି ମିଶ୍ରଣକୁ ଆପଣ କେଶରେ ଲଗାନ୍ତୁ ଏବଂ 20ରୁ 30 ମିନିଟ୍ ପାଇଁ ଛାଡ଼ିଦିଅନ୍ତୁ। ଭଲ ଭାବରେ ଧୋଇ ଦିଅନ୍ତୁ। ମେଥି ମଞ୍ଜି folic acid, vitamin A, vitamin K ଏବଂ ଭିଟାମିନ୍ ସିରେ ଭରପୁର ଏବଂ ଖଣିଜ ପଦାର୍ଥର ଭଣ୍ଡାର। ଏହି ପୋଷକ ତତ୍ତ୍ୱଗୁଡ଼ିକ ମୁଣ୍ଡକୁ ଭଲ ରଖିଥାଏ ଏବଂ କେଶ ଝଡ଼ିବାକୁ ନିୟନ୍ତ୍ରଣ କରିଥାଏ। ମେଥି ମଞ୍ଜିକୁ ରାତି ସାରା ପାଣିରେ ଭିଜାଇ ରଖନ୍ତୁ। ସେଗୁଡ଼ିକୁ ପେଷ୍ଟ ତିଆରି କରନ୍ତୁ ଏବଂ ଅଁଳା ପାଉଡର ଏବଂ ପାଣି ସହିତ ମିଶାନ୍ତୁ। ଏହି ମିଶ୍ରଣକୁ ଆପଣଙ୍କ କେଶ ଏବଂ ମୁଣ୍ଡରେ ଲଗାନ୍ତୁ। ଏହାକୁ ପ୍ରାୟ ଗୋଟିଏ ଘଣ୍ଟା ପାଇଁ ଛାଡ଼ିଦିଅନ୍ତୁ। ତାପରେ ଧୋଇ ଦିଅନ୍ତୁ। ଭୃସଙ୍ଗ ପତ୍ର ପ୍ରୋଟିନ୍ର ଏକ ଉତ୍ସ, ଯାହା କେଶ ଝଡ଼ିବା କମ୍ କରିପାରେ ଏବଂ କେଶ ବଢ଼ିବାକୁ ଲାଗିବ। ନଡ଼ିଆ ତେଲ ସହିତ ମିଶ୍ରଣ ଏବଂ ଏହି ପୋଷକ ତତ୍ତ୍ୱଗୁଡ଼ିକୁ ମୁଣ୍ଡରେ ପ୍ରବେଶ କରିବାରେ ସାହାଯ୍ୟ କରେ। ନଡ଼ିଆ ତେଲରେ ମୁଠାଏ ଭୃସଙ୍ଗ ପତ୍ର କଳା ହେବା ପର୍ଯ୍ୟନ୍ତ ଫୁଟାନ୍ତୁ। ତେଲକୁ ଥଣ୍ଡା ହେବାକୁ ଦିଅନ୍ତୁ। ତାପରେ ଏହାକୁ ଆପଣଙ୍କ ମୁଣ୍ଡ ଓ କେଶରେ ଲଗାନ୍ତୁ। ଏହାକୁ ରାତି ସାରା ଛାଡ଼ି ଦିଅନ୍ତୁ ଏବଂ ସକାଳେ ଆପଣଙ୍କ କେଶ ଧୋଇ ଦିଅନ୍ତୁ। ଦେଖିବେ, ଆପଣଙ୍କ କେଶ ଝଡ଼ିବା କମ୍ ହେବ ଏବଂ କେଶ କଳା ହେବା ସହ ବଢ଼ିବାକୁ ଲାଗିବ। Bureau report, Odisha Bhaskar.